ଏଲ୍ଏସିରେ ଚରମ ସୀମାରେ ଉତ୍ତେଜନା। ଆକାଶରେ ଗର୍ଜିଲା ଲଢୁଆ ବିମାନ, ସୀମାରେ ସଜାଗ ଭାରତୀୟ ସିପାହୀ, ଯୁଦ୍ଧ ବିମାନ ସଜାଗ କଲା ଭାରତୀୟ ବାୟୁସେନା। ଦୁଇଦିନିଆ ଲେହ ଏବଂ ଶ୍ରୀନଗର ଗସ୍ତରେ ବାୟୁସେନା ମୁଖ୍ୟ। ଭାରତ ଏବଂ ଚୀନ ସୀମାରେ ରକ୍ତାକ୍ତ ସଂଘର୍ଷ ପରେ ସଜାଗ ହୋଇଉଠିଛି ଭାରତର ତିନି ସୈନ୍ୟବାହିନୀ। ସ୍ଥଳବାହିନୀ ପକ୍ଷରୁ ଅଧିକ ଯବାନ ଏବଂ ଯୁଦ୍ଧାସ୍ତ୍ର ମୁତୟନ କରାଯିବା ପରେ ଏବେ ବାୟୁସେନା ପ୍ରସ୍ତୁତି ଆରମ୍ଭ କରିଛି। ପୂର୍ବ ଲଦାଖରେ ଚୀନ ସୃଷ୍ଟି କରୁଥିବା ଯୁଦ୍ଧ ସ୍ଥିତିକୁ ନଜରରେ ରଖି ବାୟୁସେନା ମୁଖ୍ୟ ଦୁଇଦିନିଆ ଲେହ ଏବଂ ଶ୍ରୀନଗର ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ଭାରତୀୟ ବାୟୁସେନାର ପ୍ରସ୍ତୁତି ସମୀକ୍ଷା କରିବେ। ବାସ୍ତବିକ ନିୟନ୍ତ୍ରଣ ରେଖାରେ 10,000 ସୈନ୍ୟ ମୁତୟନ କରିଛି ଚୀନ। ସେପଟେ ଭାରତର ଚାପ ପରେ ଚୀନ ଅଟକ ରଖିଥିବା 10 ଜଣ ଭାରତୀୟ ଯବାନଙ୍କୁ ଛାଡ଼ିଛି। କିନ୍ତୁ ଅନ୍ୟପଟେ ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ବୟାନ ଜାରି କରି ଭାରତର କୌଣସି ଯବାନଙ୍କୁ ଅଟକ ରଖାଯାଏ ନାହିଁ ବୋଲି ସ୍ପଷ୍ଟୀକରଣ ଦିଆଯାଇଛି। ସେପଟେ 10 ଜଣ ଯବାନଙ୍କୁ ଛାଡ଼ିବା ପରେ ମେଜର ଜେନେରାଲ ସ୍ତରର ତୃତୀୟ ପର୍ଯ୍ୟାୟ ବୈଠକ ବସିବ। ଜୁନ୍ 15ରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଏହି ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ସେପଟେ ଏହି ସଂଘର୍ଷରେ ପୂର୍ବ ଲଦାଖରେ ମୁତୟନ ହୋଇଥିବା PLA ବାଟାଲିୟନ୍ର କମାଣ୍ଡିଂ ଅଫିସର ଏବଂ ଦ୍ୱିତୀୟ କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଚୀନ ସତ ଲୁଚାଉଛି ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗତ 6 ସପ୍ତାହ ଧରି ଏଲ୍ଏସିରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।